ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମତେ ଗତ ଜୁଲାଇ 6 ତାରିଖରେ ଚାନ୍ଦପୁର ଗୋପବନ୍ଧୁ ନଗରର ରାଜେଶ ଚୌଧୁରୀଙ୍କ 8 ବର୍ଷର ଝିଅ ମିତାଲି ଓ ତାର ଜଣେ ସମ୍ପର୍କୀୟ ଭାଇ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ଝିଅକୁ ପଇସା କିମ୍ବା ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିବା ତାଙ୍କ ବାପା ରାଜେଶ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହା ମଧ୍ୟରେ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଝିଅଟିର କୌଣସି ସନ୍ଧାନ ପାଇପାରିନାହିଁ। ଅନ୍ୟପକ୍ଷରେ ପୋଲିସ ଏହି ଘଟଣାର ବିଭିନ୍ନ ଦିଗ ଉପରେ ନଜର ରଖି ତଦନ୍ତ କରୁଥିବା ବେଳେ ଅପହରଣକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଚାନ୍ଦପୁର ଥାନା ଅଧିକାରୀ କହିଛନ୍ତି। 7 ତାରିଖ ଦିନ ରିପୋର୍ଟ ହୋଇଛି, ସେ ଅନୁସାରେ କେସ୍ ବି ହୋଇଛି। ପ୍ରଭାତୀ ତେ ମିତାଲି ସେ ଆମର ମର୍ସି ସ୍କୁଲରେ ପଢ଼ୁଥିଲା, ସେ ଖେଳିବା ଟାଇମ୍ରେ ସ୍କୁଲ ଛୁଟି ପରେ ସେ ଖେଳୁଥିଲା, ସାଇକେଲ ଚଲାଉଥିଲା, ସେଇ ଟାଇମ୍ରେ କିଡ଼ନାପ୍ ହୋଇଛି ବୋଲି ରିପୋର୍ଟ ହୋଇଛି। ସେ ଅନୁସାରେ କେସ୍ ହୋଇଛି, ତଦନ୍ତ ଚାଲୁ ରହିଛି, ବିଭିନ୍ନ ଜାଗାରେ ଏନକ୍ୱାରି ଚାଲିଛି ଏବଂ ରେଡ୍ ହୋଇଛି ଏବଂ ବହୁତ ଜଲ୍ଦି ଆମେ ମୁଦଲାକୁ ଧରିବୁ ଏବଂ ଝିଅକୁ ରେସ୍କ୍ୟୁ କରିବୁ ବୋଲି ଚେଷ୍ଟା କରୁଛୁ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।